ଏଇ ହେରାରେ ତୁ କ'ଣ ନିଶା ଗଲା ଧରୁଣୁ ଜାଣିଛୁ ଯେ କିଏ ଆଉ ଜାଣିଛୁ ସେ କିଏ ମାର୍କେଟ ହଲେଇ ଦେଉଛି ଆଉ ସେ ମାର୍କେଟ ହେଲେ ସେ ଆବେ ଏଇଟା ଆଖଡ଼ା ସାଲ ନା ଗୁଆଳ ଘର କ'ଣ ସେଟା କ'ଣ ହେଇନି ଗୋଟେ ପଡ଼ିଛି ତମେ ଭାଇ କୁଆଡ଼େ ଆଇଛ ତମେ ଆଡ଼େ ବାଟ ବୁଲି ପଳେଇ ଆଇଛ ନା କ'ଣ ବାପି କହୁଛି କାହାକୁ କହୁଛି ଏ ବାପି ଧୋଇଲି ପକେଇ ଜଣେ ଶୋଇଥିଲା ଉଠେ ଇଏ ଭାଇ କ'ଣ ପଳେଇ କିଏ ଭାଇ ତୁ ତୁ ଏ ବାଳ କଥା କହୁଛୁ ବାଳ ନାହିଁ ବାଳ ଆସିବ କେତେ ଲୋକଙ୍କର କଣ କଣ ଉଡିଗଲାଣି ତଥାପି ସେମାନେ ସମ୍ଭାଳିକି ଅଛନ୍ତି ନା ନାହିଁ ବୁଝିପାରୁଛୁ ସେମାନେ ଯଦି ସମ୍ଭାଳିକି ଅଛନ୍ତି ଆଉ ମୁଁ କଣ ଛାଡ ଏତେ କଥା ନାହିଁ ସାର ଆସିଲେଣି ବସ ଆରମ୍ଭ କର ଆଜି ରିହର୍ସାଲ କରିବ ନା ନାହିଁ ସାର୍ ଆଜି ପୁରା ରିହର୍ସାଲ ଆଖେଡ଼ ଆମର ପୁରା ଫାଇନାଲ ସାର୍ ଟିକେ ଆଙ୍କରିଂ କରିଦେଇ ପଳେଇ ଆସେ ଅଛି ହାଇଲାଇଟ୍ କଲା ହାଇଲାଇଟ୍ ନାଟକ କଥା ଦେଇ ଆମେ କଥା ରଖିଲୁ କଥା ରଖିଲୁ ୟୁ ଏଇ ବାଜର ବାଜିବ ସାରେ ବିଜୟ ନମ୍ବର ୱାନ୍ ବାପି ମଣିଷ କୋଉବେଳେ ଲୋକଟାର ହାତ ଧରି ଥିଲା କେଜାଣି ଶାନ୍ତିରେ ବି ବଞ୍ଚି ପାରୁନି କୋଉ ଇଚ୍ଛା ବି ମୋର ଏ ପୂରଣ କଲା ମୁଁ ସେମିତିକା ଝିଅ ବୋଲି ଆ ପାଖରେ ପଡ଼ିକି ରହିଛି ସେ ମଦୁଆ ହଉ କି ଯାହା ବି ହଉ ସ୍ୱାମୀ ପରା ଇହକାଳ ପରକାଳର ଦେବତା ମୁଁ ସିନା ତାକୁ ପାଟିରେ ଏମିତି କ'ଣ କହିଦଉଛି ପେଟରୁ ଯଦି କହିବି ତାହେଲେ ଜିଭଟା ଛିଣ୍ଡି ଯିବନି ହଁ କାଳକଟା ତ ଗଲାଣି ତା ସାଙ୍ଗରେ ସେମିତି ବିତେଇ ବିତେଇ ଆସିଛି ଆରେ ସେ କାଳରେ ସିନା ଗ୍ରୁପରୁ ଲୋନ୍ ଆଣିକିରି ଚଳୁଥିଲୁ ଏବେ ପରା ସୁଭଦ୍ରା ଯୋଜନା ବାହାରିଲାଣି ଆଣିବୁ ଆମେ ସୁଝିବେ ସରକାର ସରକାରଙ୍କର କୋଟି ପରମାୟୁ ହେଉ ମଦ ବନ୍ଦ ହବା କଥା କହୁଛନ୍ତି ଯଦି ବନ୍ଦ କରିଦିଅନ୍ତେ ତାହେଲେ କେତେ ଭଲ ହୁଅନ୍ତା ଆଲୁ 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 ମୋ ପୋଡ଼ା ମୁଁ ଏଇଠି ଛିଡ଼ା ହେଇ ଏତେ କଥା କହିସାରିଲିଣି ସାଡ଼େ ଭାତ ବସିଥିଲା ମୋର ପଡ଼ିଯିବଣି ମୁଁ ଯାଉଛି ଯାଉଛି ଧନ୍ୟ ବୋତଲ ରାଣୀ ତତେ ଗଢ଼ିଛି କେଉଁ ବିନ୍ଧାଣି ଏ ସାଙ୍ଗ ଧନ୍ୟ ତୁ ବୋତଲ ରାଣୀ ତତେ ଗଢ଼ିଛି କେଉଁ ବିନ୍ଧାଣି ଆରେ ପଶୁ ଥିଲୁ ଯେତେବେଳେ ପେଟରେ ଏ ତୁ ଦେଖାଉଛୁ କେତେ ଖାଣି ତୁ ଦେଖାଉଛୁ କେତେ ଖାଣି ବନ୍ଦ କର ଉଠାବେ ମୋର ପାଉ ନେଇ ତତେ ମାରିବି ହାତ ଉଠା ମାରିବି କେ କଣ କହିଲୁ ବଦମାସ ବଦମାସ କହୁଛୁ କଣ କହିଲୁ ନିଶା ନା କାଇଁ ଧରିଲୁ କାଇଁ ନିଶା ତୋର କିଏ ଏବେ ନିଶା କିଏ ମୋର ଜାଣିନୁ ତୁ ନିଶା କିଏ ଜାଣିନୁ ଯିଏ ସାରା ଓଡ଼ିଶାରେ ଏବେ ଚହଳ ପକେଇକି ଦୁଲଦୁଲ କରୁଛି ନିଶା ମାନେ କଣ ଖଗେଶ୍ୱର ଆମର କଣ ଉଠୁ ଗଲାଣି କିଏ ଖଗେ ନାମ ଖଗେଶ୍ୱର ମୁଁ ସେ ନିଶା କଥା କହୁନି ବେ ମୋ ନିଶା କଥା କହୁଛି ମୋ ନିଶା କଥା କହୁଛୁ ତୋ ନିଶା କିଏ ଆର ବେ
ତୁ ମନୁଷ୍ୟ ଜାଣିନୁ କହିଲି ଥରେ ବା ମୋ ନିଶା ମାଇଁ ଡାଲି ତୋ ବାଟିର ବାସ୍ନା ବା କହିଦଉଛି ବୁଝିଲୁ କଣ ସାଙ୍ଗ ଏ ଆଜି ମୋର ଏଟା ପିଇବା ଲାଷ୍ଟ ଆଉ ପିଇବୁନି ନା କାହିଁକି ଆଉ ପିଇବିନି ନା ଅପରସ ମୁଣ୍ଡେଇ ଆଉ ମରିବିନି କଣ ଆରେ ତୁ ଜାଣିନୁ ପାଗଳ ଭଳିଆ କଥାଟା କରୁନି ଆରେ ମଦ ପିଇକି ମରିକି କ'ଣ ଅପରସ ମୁଣ୍ଡ ହେଉଛନ୍ତି ଆଉ ନା ମଦ ଯିଏ ପିଉଛି ସିଏ ଆମ ଦେଶ ପାଇଁ ଆମ ରାଜ୍ୟ ପାଇଁ ବଳିଦାନ ଦଉଛି ମୂର୍ଖଟା କହିଲା ବଳିଦାନ ଦଉଛି ଗାନ୍ଧୀ ଗୋପବନ୍ଧୁ ରାଜୁ ଆଉ ଦେଶ ପାଇଁ କହୁଛୁ ବଳିଦାନ ଦଉଛୁ ଆଉ ଆରେ ତୁ ତ ମଦ ପିଇକି ମରିଲୁ ବଳିଦାନ କଣ ଦେଲୁ ସେମିତି କଣ ନେବେ ଆରେ କେବଳ ଆମ ପାଇଁ ମଦୁଆଙ୍କ ଆଶୀର୍ବାଦରୁ ମଦୁଆଙ୍କ ଆଶୀର୍ବାଦରୁ ବିଗତ ନିରବଚ୍ଛିନ୍ନ 24 ବର୍ଷର ସରକାର ଶୁଣେ ଏପଟେ ଆମେ ମଦ ପିଉଛୁ ସେପଟେ ରାଜସ୍ୱ ବଢ଼ୁଛି ଏପଟେ ଆମେ ମଦ ପିଇକି ଗାଡ଼ି ଚଲାଉଛୁ ସେପଟେ ଆମେ ଫାଇନ୍ ଗଣୁଛୁ ଆରେ ମିଶୁ ମୋର ଦେହ ଏ ଦେଶ ମାଟିରେ ରାଜ୍ୟର ରାଜସ୍ୱ ବଢ଼ୁ ମୋ ପାଣ୍ଠିରେ ବୁଝିଲୁ ଆରେ ସାଙ୍ଗ ଆରେ ଆଜି ଯଦି ମୁଁ ମୋ ପିଲା ଛୁଆ ପରିବାରର କାହାର ହେଇପାରୁନି କାହାର ହେଇପାରୁନି ଆମେ ଏବେ ମଦ ପିଉଛି କାହା ପାଇଁ କାହା ପାଇଁ ମଦ ପିଉଛି କେବଳ ରାଜସ୍ୱ ବଢ଼ିବା ପାଇଁ ବୁଝିଲୁ ବେ ରାଜ୍ୟ ପାଇଁ କେତେ ବଡ଼ ତ୍ୟାଗ କେତେ ବଡ଼ ବଳିଦାନ ତୁ କରିପାରିବୁ ବେଟା କହିଲେ କ'ଣ ନା ମୁଁ ମଦୁଆ ଗୋଟେ ଗୋପବନ୍ଧୁଟା 24 ବର୍ଷ ଶାସନ କରି ସେମାନେ ରାଜ୍ୟରେ ଖାଲି ମଦୁଆ ସୃଷ୍ଟି କରିଦେଇଛନ୍ତି ଆବେ ଖାଲି ମଦର ବନ୍ୟା କରିଦେଲେଣି ଏଠି କେବଳ ମଦୁଆ ନୁହେଁ ମଦେଇ ବି ବଢ଼ିଗଲାଣି କଣଟା କହିଲୁ ମଦେଇ ମଦେଇ ନା ତା ବଡ ଭାଇ କରିଦେବେ ଆବେ ମଦେଇ ମାନେ ତୁ ବୁଝିପାରୁନୁ ସେଟା କଣ ଆବେ ମଦେଇ ମାନେ ମହିଳା ପିଉଥିବା ମଦ ବା ମହିଳା ଯୋଉ ମହିଳା ମାନେ ମଦ ପିଉଛନ୍ତି ଆବେ ସାଙ୍ଗ ଯେତିକି ମଦେଇ ଥିଲେ ଇଏ ଗଲା ସରକାର ଅମଳରେ ଆଉ 4% ବଢେଇ ଦେଇଛନ୍ତି ବୁଝିଲୁ ସାଙ୍ଗ ଆଜି ଏଇମାନେ ଯୋଉମାନେ କୁମ୍ଭୀର କାନ୍ଦଳା କାନ୍ଦୁଛନ୍ତି ତାଙ୍କ ଶାସନ ବେଳେ ଯଦି ମଦଟାକୁ ବ୍ୟାନ୍ କରିଦେଇଥାନ୍ତେ ଆଜି ମଦୁଆ ସଂଖ୍ୟା ବଢିନଥାନ୍ତା କି ମଦ ମୃତ୍ୟୁ ଆଦି ହେଇନଥାନ୍ତା ଏ ସେଟା ବିରୋଧରେ ଏମିତି କଥାବାର୍ତ୍ତା କରୁଛନ୍ତି ନା ଆରେ ଆଗରୁ ସେ ସରକାରରେ ଥିଲେ ଏବେ ସେ ବିରୋଧୀ ଦଳରେ ଅଛନ୍ତି ସେଇଥିପାଇଁ ବିରୋଧୀ କଥାବାର୍ତ୍ତା କରୁଛନ୍ତି ଆରେ ତାଙ୍କ ବେଳରେ ଯୋଉ ମଦ ମୃତ୍ୟୁ ହେଇଥିଲା ସିଏ ଯେମିତି ପାଦରେ ଆଡ଼େଇ ଦେଇଥିଲେ ତମେ ତ ଶାସନରେ ଅଛ ତମେ ସେମିତି ଆଡ଼େଇ ଦଉନ ଏ ବୁଝିଲୁ ସାଙ୍ଗ କ'ଣ ବେ ଏବେ ସେ ସରକାର ଆଉ ଏ ସରକାର ଭିତରେ ଅନେକ ଫରକ ଆକାଶ ପାତାଳ ଫରକ ସେ ସରକାର ଥିଲା ନିଜ ଫାଇଦାର ସରକାର କ'ଣ କହୁଛୁ କିନ୍ତୁ ଏ ସରକାର ଲୋକଙ୍କ ପାଇଁ ସରକାର ବୁଝିଲୁ ସାଙ୍ଗ କ'ଣ ବେ ସେ ସରକାର ମଦର ବନ୍ୟା କରୁଥିଲା କିନ୍ତୁ ଏ ସରକାର ମଦକୁ ବନ୍ଦ କରୁଛି ଦେଖ ସାଙ୍ଗ ତୁ ଯାହା କହିଲୁ ମୁଁ ବୁଝିଲି ମୁଁ ଯାହା କହିଲି ତୁ ବୁଝିଲୁ ମୁଁ ଛାଡ଼ିଦେବି କଣ ଛାଡ଼ିଦେବୁ ମଦ କହିଲା ମଦ ମଦ ନେବେ ଯଦି ମଦ ବନ୍ଦ କରିଦେବେ ଏ ରାଜ୍ୟ ମୁଁ ଛାଡ଼ିଦେବି ବେ ଆବେ ତୁ କଣ କହୁଛୁ ବା ଆରେ ଜୀବନ ସାରା ତ ତୁ ଏଇଆ କଲୁ ତୁ ନିଜେ ପିଇଲୁ ମୋତେ ବି ସେଥିରେ ପିଇଦେଲୁ ଏ ସାଙ୍ଗ ବୁଝିଲୁ ଆବେ ପମିନାନି କଣ କହୁଛୁ ଜାଣିଲୁ ନା କିଏ କିଏ ପମିନାନି ମୋ କହିଲା ପମିନାନି ସିଏ କଣ କହିବେ ଆରେ ଆମେ ମଦ ପିଉଛୁ ଆଉ ତାଙ୍କ ଭଳିଆ କଣ ଡାଲି ପିଉଛୁ ଡାଲି
ଗୋଦରିଲ ତୋ ଗୋଡ଼ୁକୁ ଅନା କହିଲେ ମଦ ପିଉଛି ତୁ ତୋ ମାଇକିନା ବୋଲରେ ଘର କଣରେ କ୍ରିତ ଦାସ ହେଇକି କଣରେ ପଡ଼ିକି ରହ ମୁଁ ମୋର ଷଣ୍ଢ ଭଳିଆ ଚାଲିକି ଯାଉଛି ଷଣ୍ଢ ଭଳିଆ ଅଛି जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।